ଧାନ ସଂଗ୍ରହ ଅବ୍ୟବସ୍ଥା ଉପରେ ଗର୍ଜିଲା ଚାଷୀ ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଶ୍ରୀଗଣେଶ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ଚେତାବନୀ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ମିଲର୍ସ ମାନଙ୍କ ସହ ମିଶି ଚାଷୀଙ୍କୁ ହଇରାଣ ହରକତ କରୁଥିବା ବେଳେ ଚାଷୀଙ୍କ କୋଟି କୋଟି ଟଙ୍କା ହଡପ କରୁଛନ୍ତି। ମଣ୍ଡି ଦାୟିତ୍ୱ ପ୍ରଶାସନ ହାତରେ ରହିଥିବା ବେଳେ ମିଲର୍ସ ମାନଙ୍କ ମର୍ଜିରେ ଧାନ ସଂଗ୍ରହ ଚାଲିଥିବା ଅଭିଯୋଗ କରିଛି ଚାଷୀ ସଂଗଠନ। ଦଲାଲ ମାନଙ୍କ ମାଧ୍ୟମରେ ମିଲର୍ସ ସାରା ଜିଲ୍ଲାରେ ଧାନ ସଂଗ୍ରହ କଣ୍ଟ୍ରୋଲ କରୁଥିବା ଚାଷୀ କୂଳ ତଳିତଳାନ୍ତ ହେଉଛନ୍ତି। ମିଲର୍ସ ମାନେ ଆଣୁଥିବା ମଶ୍ଚର ମେସିନରେ ଘୋଟାଲା କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ବିଗତ ବର୍ଷ ମାନଙ୍କରେ ପ୍ରଶାସନ ଓ ମିଲର୍ସ ମାନେ ମିଶି ପ୍ରାୟ 1400 କୋଟି ଟଙ୍କାର ଘୋଟାଲା କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛି ଚାଷୀ ସଂଗଠନ। ଧାନ ସଂଗ୍ରହ ପୂର୍ବରୁ ପ୍ରଶାସନକୁ ବିଗତ ଦିନମାନଙ୍କରେ ହେଉଥିବା ଅସୁବିଧା ବିଷୟରେ ଅବଗତ କରିଥିଲା ଚାଷୀ ସଂଗଠନ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। ଚଳିତ ବର୍ଷ ମଧ୍ୟ ଚାଷୀଙ୍କୁ ଅଭାବୀ ବିକ୍ରିରେ ପକାଇବା ପାଇଁ ଚକ୍ରାନ୍ତ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାର ସମାଧାନ ନହେଲେ ଚାଷୀ ସଂଗଠନ ତୀବ୍ର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ସଂଘ। ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ଯେ ବିଗତ ଗୋଟେ ଦଶନ୍ଧିରେ ଆମେ ଚିନ୍ତା କରିଛୁ ଯେ ସୁବର୍ଣ୍ଣପୁର ଜିଲ୍ଲାରେ 1400 କୋଟି ଟଙ୍କାର ଦୁର୍ନୀତି ହେଇଛି। ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକରି ଆମର ଯାହା ତଥ୍ୟ ଉପସ୍ଥାପନ ହେଇଛି ସେଟା ଦେଇଛୁ। ବିଗତ ଦିନରେ ଆମେ ତାର ତଥ୍ୟ ଆପଣଙ୍କୁ ଦେମୁ ଯେ ମିଲର୍ସର ଏବଂ ଆରଏମ୍ସିର ଯେନ୍ ମଶ୍ଚର ମେସିନ୍ ଅଛେ ସେଥିରେ 6%ର ଫରକ ବାହାରିଛେ। ତାର ତଥ୍ୟ ଆମର ପାଖେ ଅଛେ। ଏଇ ହିସାବରେ ଆକଳନ କଲେ ମିଲର୍ସ ଏବଂ ଜିଲ୍ଲା ପ୍ରଶାସନ ମିଶିକରି ଯେନ୍ ଚାଷୀକେ ଲୁଠନ କରିଛନ୍ ଏବଂ 1400 କୋଟି ଟଙ୍କା ଦଶନ୍ଧି ଧରିକରି ଲୁଠନ କରିଛନ୍, ତାର ବିରୋଧରେ ଆପଣମାନଙ୍କୁ ସୂଚନା ଦେବାର ଲାଗି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ପାଖେ ଉପସ୍ଥିତ ରହିଛୁ। ଦେଖୁନ୍, ଲୋକାୟୁକ୍ତ ବୋଲିକରି ରାଜ୍ୟର ବିଶ୍ୱାସ କରୁଛୁ ନ୍ୟାୟାଳୟ ଉପରେ। ଆଜି ପର୍ଯ୍ୟନ୍ତ ଆମେ ଗୋଟେ ପ୍ରି ପ୍ଲାନିଂ ଷ୍ଟ୍ରାଟେଜି ନେଇକରି ଏଇ ଶୋଷଣରେ ଶିକାର ହେଉଥିବାର ଚାଷୀମାନଙ୍କର ଉତ୍ଥାନ ଲାଗି ଚିନ୍ତନ କରିଛୁ। ଆଗାମୀ ଦିନରେ ଯାହା ତଥ୍ୟ ସମ୍ମିଳିତ ପତ୍ର ଅଛେ ଆମେ ବିଶ୍ୱାସ କରୁଛୁ ଲୋକାୟୁକ୍ତ ପାଖରେ, ଏବଂ ଲୋକାୟୁକ୍ତ ପାଖରେ ଏଇ ସବୁ ଜିନିଷ ରଖିକରି ଆମେ ତାର ଉପଯୁକ୍ତ ତଦନ୍ତ ପୂର୍ବକ ଯେନ୍ମାନେ ଶୋଷଣ କରିଛନ୍ ସେମାନଙ୍କର ଏବଂ ଶୋଷଣ ଯେନ୍ମାନେ ଶୋଷି ଦେଇଛନ୍ ତାହାକୁ ନ୍ୟାୟ ଦେବାରେ ଆମେ ଚେଷ୍ଟା କରୁଛୁ।